ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖିବାର ତ ବର୍ତ୍ତମାନ ମୁଁ ଘରେ ଅଛି। ବର୍ତ୍ତମାନ ଆଜି ଶ୍ରାବଣ ମାସର ପ୍ରଥମ ଦିନ, ସଂକ୍ରାନ୍ତି ଯିଏକି ପ୍ରଥମ ଦିନ। ବର୍ତ୍ତମାନ ମୁଁ ବିଲକୁ ବାହାରିଛି, ଦେଖିପାରୁଥିବେ ବର୍ତ୍ତମାନ ବିଲକୁ ବାହାରିଛି, ବୁଝିବି ଆମ ବିଲ ଆଜି ହଳ ହେବ। ମୁଁ ଆଜି ଆପଣଙ୍କୁ ଦେଖେଇବି ଆଉ କେମିତି କ'ଣ ହେବ। ଦେଖିବା ଯେ ଟ୍ରାକ୍ଟର ଚାଲିଛି ବିଲରେ, ବର୍ତ୍ତମାନ ଚାଷବାସ ଟାଇମ୍, ଚାଲନ୍ତୁ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି। ଇଏ ଦେଖିବାର ତ ବର୍ତ୍ତମାନ ହଳ ଫଳ ଚାଲିଛି, ବର୍ତ୍ତମାନ ସେ ଟ୍ରାକ୍ଟର ହଳ କରୁଛି। ବର୍ତ୍ତମାନ ମୁଁ ଯିବି କେମିତି କ'ଣ ହଳ ହେଉଛି ଆମ ବିଲ ମୁଁ ଦେଖେଇବି। ଆଉ ତଳା ସବୁ ଦେଖିବାର ତ ତଳା ପଡ଼ିଛି ସବୁ। ଇଏ ଦେଖିବା ତ ପାଣି ଏତେ ଜୋରେ ବର୍ଷା ହୋଇଥିଲା ଯେ କି ତଳା ଟିକେ ହୋଇନି, ଲୋକମାନେ ପକେଇଦେଲେ ସବୁ। ଆଉ ଆମର ଦେଖିବା ତ ହରଗୋରି ପାଖରେ ନନା ବର୍ତ୍ତମାନ ଠାକୁର ପୂଜା କରି ଆସିଛନ୍ତି, ଯିଏକି ସଂକ୍ରାନ୍ତି ଆଜି ବର୍ତ୍ତମାନ ନନା ବର୍ତ୍ତମାନ ହରଗୋରି ପୂଜା କରି ଆସିଥିଲେ। ଆଉ ନନା ବର୍ତ୍ତମାନ ଛିଡ଼ା ହୋଇଛନ୍ତି ବୁଧିଆ ନା ଆମର। ବର୍ତ୍ତମାନ ପୂଜା ଚାଲିଛି ହରଗୋରି ପାଖରେ ସଂକ୍ରାନ୍ତିରେ। ବର୍ତ୍ତମାନ ମୁଁ ବିଲାଆଡ଼ ଯିବି, ଆପଣଙ୍କୁ ଦେଖେଇବି ହଳ ଚାଲିଛି କେମିତି। ଦେଖିବା ତ ଆମ ସଙ୍କଟ ବନ୍ଧନ ହନୁମାନ ମନ୍ଦିର ଆଉ ଏ ଟିୱେଲ୍ ପାଖ ଅଛି। ଦେଖିବା ତ ବର୍ତ୍ତମାନ ମୁଁ ଯାଉଛି, ବରଗଛ ଦେଖିବା ତ ଅଛି, ସଙ୍କଟ ମଧ୍ୟ ହନୁମାନ ମନ୍ଦିର ଦେଖିବା ତ। ବର୍ତ୍ତମାନ ସଂକ୍ରାନ୍ତିରେ ଆଜି ପୂଜା ହୋଇସାରିଛି। ବର୍ତ୍ତମାନ ମୁଁ ବିଲ ଆଡ଼େ ଯିବି, ବିଲ ଆଡ଼େ ଯାଉଛି ଦେଖିବା ତ ବିଲ ସବୁ କେମିତି ହଳ ଫଳ ହୋଇଛି। ବିଲ ଆଡ଼େ ଯିବି, ଆପଣଙ୍କୁ ଦେଖେଇବି ଆମ ବିଲ ହଳ ହେବ ବର୍ତ୍ତମାନ ଆଜି। ଦେଖିବା ତ ବର୍ତ୍ତମାନ ମୁଁ ବିଲକୁ ଯାଉଛି, ବର୍ତ୍ତମାନ ଏ ବିଲ ଦେଖିବାର ତ ସବୁ ବିଲ ହଳ ହୋଇ ରହି ସବୁ ଲୋକ ସବୁ ତଳି ପକେଇ ସାରିଛନ୍ତି। ଦେଖିବା ଲୋକଙ୍କ ତଳି ସବୁ ମାନେ ଅଛି, ମାନେ ବେଶୀ କରି ଏତେ ବର୍ଷା ହୋଇଛି ପ୍ରବଳ ଗୁରୁ, ଯେହେତୁ ଭଲ ତଳି ଲାଗିନି। ବିଲକୁ ଯାଉଛି, ବିଲକୁ ଯିବି ଆପଣଙ୍କୁ ଦେଖେଇବି ଆଉ ବିଲ ଆମର ହଳ ଫଳ ଆଜି ହେବ ସବୁ। ଏପଟ ଦେଖିବା ବର୍ଷା ଦିନ ଯେହେତୁ ସବୁଆଡ଼େ କାଦୁଅ। ଦେଖିବା ସବୁ ବିଲ ସବୁ ହଳ ହେଇଛି କେମିତି ସବୁ। ଏ ଯେଉଁଟା ଆମ ଛୋଟ ବିଲ ଥିଲା ବର୍ତ୍ତମାନ ହଳ କରିଛି କାଦୁଅ, ଦେଖିପାରୁଥିବେ ଭଲ ରକମ ହଳ ହେଇଯାଇଛି ଆଜି। ଦେଖିପାରୁଥିବେ ଲୋକମାନେ ସବୁ ଆଜି ଗଜା ପକେଇଛି, କିଏ ତଳା ପକେଇଛି ସବୁ। ଏପଟେ ବିଲ ଦେଖିପାରୁଥିବେ ସବୁ ହଳ ହୋଇକି ରହିଛି, ପାଣି ପୁରା ଫୁଲ୍ ଅଛି, ବର୍ଷା ପାଣି ହୋଇଥିଲା। ଆମ କିଆରୀ ତ ବର୍ତ୍ତମାନ ଟ୍ରାକ୍ଟର ଅଛି, ମୁଁ ଗଲା ପରେ ହଳ ହେବ। କୁଏଟ କରିଛି ଟ୍ରାକ୍ଟର ଦେଖିବାତେ ବର୍ତ୍ତମାନ ଦେଖିପାରୁଥେ। ବର୍ତ୍ତମାନ ଆମେ ଏ ତଳା କିଆରୀରେ ବର୍ତ୍ତମାନ ପହଞ୍ଚିଗଲି, ଆମେ ତଳା ଦେଖିପାରୁଥେ ପଛପଟରେ ଆମେ ତଳା ପଡ଼ିଛି, ପାଣି ଯେହେତୁ ବହୁତ ଅଛି କିଆରୀରେ। ବର୍ତ୍ତମାନ ହଳ ହେଉଛି, ମୁଁ ଯିମି ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବେ। ଆମର ବର୍ତ୍ତମାନ ହଳ ହେଉଛି ଆଜି, ଆପଣ ଦେଖେଇବି ଚାଲନ୍ତୁ ଦେଖିବେ କେମିତି ହଳ ହେଉଛି ବିଲ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ବିଲ ହଳ ହେଉଛି, ଦୁଇ ଦିନ ହେବ ବର୍ଷା ହୋଇଛି, ଯେହେତୁ ପାଣି ହୋଇଛି ତେଣୁକରି ହଳ ହେଉଛି। ଆଗରୁ ବିଲ ଶୁଖିଲା ଥିଲା ବିଲ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଇଏ ବର୍ତ୍ତମାନ ଆମ ବିଲ, ବର୍ତ୍ତମାନ ବିଲ ହଳ ହେବ ବର୍ତ୍ତମାନ ଟ୍ରାକ୍ଟର ସବୁ ଫସଲ ଉପରେ ଦେଖିପାରୁଥିବେ ଅଲଗା ବିଲ ହଳ କରୁଛି। ତାପରେ ଏପଟୁ ହଳ କରିବ, ମୋର ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ କି ଆପଣ ଚାଷବାସ କରନ୍ତୁ, ନିଜେ ଧାନ ଚାଷ କରିକି ନିଜେ ଧାନ ଚାଉଳ କରିକି ଖାଅ। ଆପଣମାନେ ଯେଉଁ କଣ୍ଟ୍ରୋଲ ଚାଉଳ ଆଣୁଛନ୍ତି ଯିଏକି ରାସନ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ସେମାନେ, ମୁଁ ଥରେ ଚାଉଳ ଯାଇଥିଲି ପଞ୍ଚାୟତ ଚାଉଳ ଯାଇଥିଲି, ଦେଖିଲା ସେଥିରେ ଗୁଡ଼ି ବାଲି ଗୁଡ଼ି କତିରୁ ମୂଷା ହଗିଥିବ ସବୁ ରଙ୍ଗ ଦେଖେ। କିନ୍ତୁ ଯଦି ଆପଣମାନେ ବିଲ ନିଜେ ବିଲ ଚାଷ କରିକି ନିଜେ ନିଜେ କରି ଧାନ ଉତ୍ପାଦନ କରିବେ, ଆପଣଙ୍କୁ ଏତେଟା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।